2020-21 ଲେଖାହେଇଛି ଏଇଟା ବର୍ତ୍ତମାନ ଏବେ 22 ଚାଲିଛି 21 ସୁଦ୍ଧା ସରିବା କଥା ଏପର୍ଯ୍ୟନ୍ତ କିଛି କାମ ହେଇପାରିନାହିଁ। ଦୀର୍ଘ ଦିନ ଧରି ଅଧପନ୍ତରିଆ ହୋଇ ରହିଛି ମମତା ଗୃହ। ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ବି କର୍ଣ୍ଣପାତ କରୁନି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କାଣିମହୁଲି ପଞ୍ଚାୟତ ପଣ୍ଡୁପାଳ ଗାଁରେ ଅଙ୍ଗନବାଡ଼ି ଗୃହ ସମ୍ମୁଖରେ ଦୀର୍ଘ ଦିନ ଧରି ମମତା ଗୃହ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ମମତା ଗୃହ ନିର୍ମାଣ ପାଇଁ ବଡ଼ ବଡ଼ ଗାତ ଖୋଳାଯାଇ ସେମିତି ରଖାଯାଇଛି। ମମତା ଗୃହଟି ଅଙ୍ଗନବାଡ଼ି ଗୃହକୁ ଲାଗୁଥିବାରୁ ବଡ଼ ବଡ଼ ଗାତରେ ପଡ଼ି ଆହତ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଏହାସହ ଗାଁର ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ବହୁ ପଥିକ ଅନ୍ଧାରରେ ଗାତରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। କେବଳ ସେତିକି ନୁହେଁ, ମମତା ଗୃହ ପାଇଁ ହୋଇଥିବା ଫଳକରେ ଅଟକଳ ମୂଲ୍ୟ ଓ କାର୍ଯ୍ୟ ଶେଷ କି ଆରମ୍ଭ ତାରିଖ ଲେଖା ନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏଠି ଯେ ସୁବିଧା ଆସିଛି ମମତା ଗୃହ, ଏଠି ବୋର୍ଡ଼ ବସେଇ ଦେଇଛନ୍ତି, ଏଠି ଦେଖନ୍ତୁ ଏଠି ଲେଖା ହେଇଛି ଏଠି ଅଟକଳ ମୂଲ୍ୟ ବି ନାହିଁ, ଆଉ କାର୍ଯ୍ୟ ତାରିଖ କେବେଠୁ ଆରମ୍ଭ ହେଉଛି କି କେବେ ଶେଷ ହେଉଛି ସେଇଟା ବି ନାହିଁ। ଯେ ଆମ ସରକାର ଏବେ ତାହେଲେ ଆମକୁ ଭୂତ ବନାଉଛି ନା କ'ଣ କରୁଛନ୍ତି ଆମେ କିଛି ବୁଝିପାରୁନାହିଁ। ଏଠି ଅସୁବିଧା ହେଉଛି ଆମର, ଏଇ ଯେ ଛୋଟ ଛୋଟ ପିଲା ଆସୁଛନ୍ତି, 3 ବର୍ଷ ମାନେ 2-3 ବର୍ଷ ପିଲା ଆସୁଛନ୍ତି, ଏଠି ଖେଳକୁଦ କରୁଛନ୍ତି, ଗାତ ଖୋଳା ହେଇଛି 3.5 ଫୁଟ 4 ଫୁଟ ପାଖାପାଖି, ଯଦି ସେଇଠି ପିଲାଗା ପଡ଼ିଯିବେ ସେମାନଙ୍କର ଅବସ୍ଥା କ'ଣ ହେବ? ନା ଏଠି ଅଙ୍ଗନବାଡ଼ି ଦିଦି ବୁଝିବେ ନା ଗାର୍ଡିଆନ୍ ବୁଝିବେ? ସରକାରଙ୍କୁ ଏତିକି ଦାବି ମୁଁ ରଖୁଛି, ତୁରନ୍ତ ଆମର ମମତା ଗୃହ କାର୍ଯ୍ୟ ଟିକେ ଦେଖନ୍ତୁ, ଆଉ ଏଇଟା ଅତିଶୀଘ୍ର କମ୍ପ୍ଲିଟ୍ କରାଯାଉ ବୋଲି ମୁଁ ଏତିକି ସରକାରଙ୍କୁ ଦାବି କରୁଛି। ଫଳକରେ ବ୍ୟୟ ଅଟକଳ ମୂଲ୍ୟ ଲେଖାଯାଇନଥିବାରୁ କାମରେ ଦୁର୍ନୀତି ସନ୍ଦେହ କରିଛନ୍ତି ଗ୍ରାମବାସୀ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆସୁଥିବା କାର୍ଯ୍ୟକୁ ଶାସକ ଦଳର ଠିକାଦାର ଓ ଅଧିକାରୀମାନେ ମିଳିମିଶି ବାଟବରଣା କରୁଥିବା ଅଭିଯୋଗ ହୋଇଛି। କେବେ ମମତା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ସମସ୍ୟା ସାର୍, ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି ସାମ୍ନାରେ ଯେଉଁ ମମତା ଗୃହଟା ତିଆରି ହେବାର କଥା, ଏଇଟା ଆପଣଙ୍କର ପ୍ରୋଜେକ୍ଟ ଥିଲା 2020-21ର, ଆଜିକୁ ହେଲାଣି 22, ତ ଦୀର୍ଘ ଦିନ ହେବ, 6-7 ମାସ ଖଣ୍ଡେ ପ୍ରାୟ ହେବ, ତାର ଅଧିକା ହେବ ବୋଧେ। ରୋଡ଼ ସାଇଡ଼୍ରେ ଯେହେତୁ ମମତା ଗୃହଟା ତିଆରି ହେଉଛି, ଫାଣ୍ଡେ ସନ୍ତାଳ ହେଇକି ରହିଯାଇଛି, ଯାହାଫଳରେ ଯେଉଁ ଛୋଟ ଛୁଆ ଏଠି ଆସୁଛନ୍ତି ଖସି ପଡ଼ିବାର ବହୁତ ଚାନ୍ସେସ୍ ରହୁଛି, ଆଉ ତଥାପି କିଛି ପଡ଼ିଛି, କିଛି ହେଇନାହାନ୍ତି, ଅବଶ୍ୟ ଭାଗ୍ୟ ଭଲ ଅଛି କିଛି ହେଇନାହାନ୍ତି। ଦେଖ ଏଇଟା ତୁରନ୍ତ କେମିତି ଗୋଟେ ପଦକ୍ଷେପ ସରକାର ନେଲେ ତୁରନ୍ତ ଏହାକୁ କମ୍ପ୍ଲିଟ୍ କଲେ ଭଲ ହୁଅନ୍ତା। ନହେଲେ ଯେଉଁଗୁଡା ଗାତ ହେଇଯାଇଛି ଛୁଆମାନେ ଅସୁବିଧା ହେଉଛନ୍ତି କହୁଛନ୍ତି, ତାକୁ ବନ୍ଦ କରିଦେବା, ବୁଝିଲ ନା, ବନ୍ଦ କରେଇଦେବି। ଆପଣ ଏଇଟା କହିଲେ ଠିକ ଅଛି, ତାଙ୍କ ମୋ କହିବା କଥା ଯୋଉ ଗାଁ ଲୋକଙ୍କର ଯୋଉ ଅସୁବିଧାଟା ହଉଛି, ବୁଝିଲ ନା, ମତେ ଟିକେ ଖାଲି ଆଡ୍ରେସ୍ ଜଣେଇବା ଦରକାର, ଜଣେଇଲେ ମୁଁ ନିହାତି କାମ କରିବି, ଏମିତି ନାହିଁ ଯେ କରିବି, ବୁଝିଲ ନା, ଯେ ମୋ ନଜରକୁ ଯେତିକି ଆସୁଛି ମୁଁ ବି କରିବି, କିନ୍ତୁ ଆପଣ ମାନେ ଏଇ ଲୋକମାନେ ବି ଜଣେଇବା ଦରକାର ମତେ, ଟିକେ ସହଯୋଗ ନ କଲେ କେମିତି କରିବି ମୁଁ କହୁନି। ଅଧପନ୍ତରିଆ ଭାବରେ ପଡ଼ି ରହିଛି ମମତା ଗୃହ, କେମିତି ହେବ ମମତାଙ୍କ ସୁରକ୍ଷା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଫଳକରେ ନା ଲେଖା ହେଇଛି ଅଟକଳ ମୂଲ୍ୟ, ନା ଆରମ୍ଭ କାର୍ଯ୍ୟ ଶେଷର ତାରିଖ, ବାକି ରହିଲା ଦେଖିବା ପାଇଁ କେବେ ମମତାଙ୍କ ସୁରକ୍ଷା ପାଇଁ ମମତା ଗୃହ ନିର୍ମାଣ ହେଉଛି। ମୌଡ଼ା ନିର୍ବାଚନ ମଣ୍ଡଳୀ, ପଣ୍ଡୁପାଳରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।